କିଛି ନୂଆ ଶିଖିବା କିଛି ନୂଆ ଜାଣିବା କିନ୍ତୁ ବୁଝିବା ପଢ଼ିବା ଏବଂ ପ୍ରୟୋଗ କରିବା ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ ଚାଲନ୍ତୁ ଆଜିର ଭିଡିଓରେ ଆମେ ସମୁଦ୍ର ବାୟୁ କାହାକୁ କୁହନ୍ତି ସ୍ଥଳ ବାୟୁ କାହାକୁ କୁହନ୍ତି କିପରି ସୃଷ୍ଟି ହୁଏ ଆଉ ତାଙ୍କର ଇମ୍ପାକ୍ଟ କ'ଣ ଏସବୁ ଜିନିଷ ଡିସ୍କସନ୍ କରିବା ଏଠି ସ୍କ୍ରିନ୍ରେ ଆମେ ଗୋଟେ ଡାଇଗ୍ରାମ ଦେଖିପାରୁଛନ୍ତି ଯେଉଁ ଡାଇଗ୍ରାମଟି ହେଉଛି ସମୁଦ୍ର ବାୟୁ ସୃଷ୍ଟି ହେବାର ଡାଇଗ୍ରାମ ତ ଜାଣିବା ବୁଝିବା କିପରି ସମୁଦ୍ର ବାୟୁ ସୃଷ୍ଟି ହୁଏ ଆଉ କାହିଁକି ତାକୁ ସମୁଦ୍ର ବାୟୁ କୁହାଯାଏ ଆଉ ତାର ଇମ୍ପାକ୍ଟ କ'ଣ ତ ଆମେ ଯଦି ଏ ପୁରା ଡାଇଗ୍ରାମଟାକୁ ଦେଖିବା ପୁରା ଚିତ୍ରଟିକୁ ଦେଖିବା ଆମେ ଏଠାରେ ବହୁତ ଗୁଡ଼ିଏ ଜିନିଷ ଦେଖିପାରୁଛନ୍ତି ତ ପ୍ରଥମେ ଆମେ ଦେଖିପାରୁଛନ୍ତି ଗୋଟେ ଜଳଭାଗ ଦ୍ୱିତୀୟଟି ଆମେ ଦେଖିପାରୁଛନ୍ତି ସ୍ଥଳଭାଗ ଏଠି ଆମେ କିଛି ମେଘ ଦେଖିପାରୁଛନ୍ତି ଏବଂ ଏଠି ସୂର୍ଯ୍ୟଙ୍କ ଅବସ୍ଥିତି ଆମେ ଦେଖିପାରୁଛନ୍ତି ତାହା ଦର୍ଶଉଛି କି ଏହା ଏକ ଦିନ ସମୟ ତ ଦିନ ସମୟରେ କ'ଣ ହୁଏ ସୂର୍ଯ୍ୟଙ୍କ ରଶ୍ମି ଯେତେବେଳେ ସ୍ଥଳଭାଗରେ ପଡ଼େ ବା ଜଳଭାଗରେ ପଡ଼େ ସେତେବେଳେ କ'ଣ ହୁଏ ସେହି ସ୍ଥାନଟି ଗରମ ହେବା ଆରମ୍ଭ କରେ ଧୀରେ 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 ସେ ଉତ୍ତପ୍ତ ହେବାରେ ଲାଗେ ଯେତେବେଳେ ଉତ୍ତପ୍ତ ଧୀରେ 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 ଅଧିକା ହୁଏ ସେତେବେଳେ କ'ଣ ହୁଏ ଜଳଭାଗ ବା ସ୍ଥଳ ଭାଗରେ ଥିବା ବାୟୁଗୁଡ଼ିକ ଉର୍ଦ୍ଧ୍ୱମୁଖୀ ହୁଅନ୍ତି କିନ୍ତୁ ଏଠାରେ କ'ଣ ହୁଏ ଯେତେବେଳେ ସୂର୍ଯ୍ୟଙ୍କ ରଶ୍ମି ଜଳଭାଗ ଆଉ ସ୍ଥଳ ଭାଗରେ ପଡ଼େ ଜଳ ଅପେକ୍ଷା ସ୍ଥଳ ଭାଗ ଶୀଘ୍ର ଉତ୍ତପ୍ତ ହୁଏ ତେଣୁ ସ୍ଥଳ ଭାଗର ସେ ଉତ୍ତପ୍ତ ବାୟୁ ଉର୍ଦ୍ଧ୍ୱମୁଖୀ ହୁଅନ୍ତି ଉର୍ଦ୍ଧ୍ୱମୁଖୀ ହେଇଯାନ୍ତି କାରଣ ସେମାନେ ହାଲୁକା ହେଇଯାନ୍ତି ସେମାନେ ଉପରକୁ ଉଠିଯାନ୍ତି ତ ସେମାନେ ଯେତେବେଳେ ଉପରକୁ ଉଠନ୍ତି ତାହାକୁ କୁହାଯାଏ ଉଷ୍ମ ବାୟୁ ଏ ଉଷ୍ମ ବାୟୁ ଯେତେବେଳେ ଉର୍ଦ୍ଧ୍ୱମୁଖୀ ହୁଏ ସେହି ସମୟରେ ସ୍ଥଳ ଭାଗରେ ଗୋଟେ ଲଘୁଚାପ କେନ୍ଦ୍ର ସୃଷ୍ଟି ହୁଏ ତ ସେଇ ଲଘୁଚାପ ଯୋଉ କେନ୍ଦ୍ରଟି ସୃଷ୍ଟି ହୁଏ ସେଟା ଗୋଟେ ହାଲୁକା କେନ୍ଦ୍ର ସୃଷ୍ଟି ହୁଏ ତ ସେଇ ହାଲୁକା କେନ୍ଦ୍ରକୁ ପରିପୂର୍ଣ୍ଣ କରିବାକୁ ଯାଇ ସମୁଦ୍ର ଯୋଉ ଜଳ ଥାଏ ସେଠି ଯୋଉ ପବନଟି ଖେଳିକି ଥାଏ ସେ ପବନଟି ଥଣ୍ଡା ଥାଏ ଶୀତଳ ଥାଏ ତ ସେହି ଜଳ ଭାଗରୁ ବା ସମୁଦ୍ରରୁ ଶୀତଳ ବାୟୁ ଏଠି ଆମେ ଚିତ୍ରରେ ଦେଖିପାରୁଛନ୍ତି ଶୀତଳ ବାୟୁ ଏଇ ଲଘୁଚାପ କେନ୍ଦ୍ରଟିକୁ ପରିପୂର୍ଣ୍ଣ କରିବା ପାଇଁ ସେ କ'ଣ କରେ ଜଳ ଭାଗରୁ ଧୀରେ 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 ସ୍ଥଳ ଭାଗ ଆଡ଼େ ମୁହାଏ ସ୍ଥଳଭାଗ ଆସିକି ସେ ପହଞ୍ଚେ କାରଣ ଏଠି ଯୋଉ ଲଘୁଚାପ କେନ୍ଦ୍ରଟି ଥାଏ ତାକୁ ପରିପୂର୍ଣ୍ଣ କରିବା ପାଇଁ ତ ଯେତେବେଳେ ସ୍ଥଳଭାଗ ଏବଂ ଜଳଭାଗ ମଧ୍ୟରେ ଥିବା ଚାପରେ ପରିବର୍ତ୍ତନ ଆସେ ମାନେ ବାୟୁର ଯୋଉ ଚାପରେ ପରିବର୍ତ୍ତନ ଆସେ ବା ଏୟାର ପ୍ରେସରରେ ପରିବର୍ତ୍ତନ ଆସେ ସେତେବେଳେ କ'ଣ ହୁଏ ଜଳଭାଗରୁ ଶୀତଳ ବାୟୁ ସ୍ଥଳ ଭାଗକୁ ପ୍ରବାହିତ ହୁଏ ତାହାକୁ ହିଁ କୁହାଯାଏ ସମୁଦ୍ର ବାୟୁ ବା ସି ବ୍ରିଜ ଯେତେବେଳେ ପବନଟି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ପ୍ରବାହ ହୁଏ ତାହାକୁ କୁହାଯାଏ କି ବାୟୁର ପ୍ରବାହ ତ ସେଇଟା ହିଁ ହୁଏ ଦିନ ବେଳେ କ'ଣ ହୁଏ ଜଳଭାଗରୁ ସ୍ଥଳଭାଗକୁ ପବନଟି ଯେତେବେଳେ ପ୍ରବାହ ହୁଏ ତାହାକୁ କୁହାଯାଏ ସମୁଦ୍ର ବାୟୁ ବୁଝିହେଲା ଏଇ ସମୁଦ୍ର ବାୟୁ ଯୋଗୁଁ ମେଘ ସୃଷ୍ଟି ହୁଏ ଆକାଶରେ କ୍ଲାଇମେଟରେ ଚେଞ୍ଜେସ୍ ଆସେ ଆଉ ବାଦଲ ସୃଷ୍ଟି ହୁଏ ଆଉ ବୃଷ୍ଟିପାତର କାରଣ ହୁଏ ଯୋଉଟାରେ କି ଜଳଚକ୍ର ସମ୍ପୂର୍ଣ୍ଣ ହୁଏ ସମୁଦ୍ର ବାୟୁଟି କେବଳ ଦିନବେଳେ ଘଟିଥାଏ କାରଣ ସ୍ଥଳଭାଗ ଅପେକ୍ଷା ଜଳଭାଗ ଶୀଘ୍ର ଉତ୍ତପ୍ତ ହୁଏ ନାହିଁ ସ୍ଥଳଭାଗ ଶୀଘ୍ର ଉତ୍ତପ୍ତ ହୁଏ ସେଥିପାଇଁ ସେଠି ଯୋଉ ଲଘୁଚାପ କେନ୍ଦ୍ରଟି ସୃଷ୍ଟି ହୁଏ ତାହାକୁ ପରିପୂର୍ଣ୍ଣ କରିବା ପାଇଁ ଜଳଭାଗରୁ ପବନଟି ସ୍ଥଳଭାଗ ଆଡ଼େ ମୁହାଏ ତ ଏହା ତାହାକୁ ହିଁ କୁହାଯାଏ ସମୁଦ୍ର ବାୟୁ ବୁଝି ହେଲା ନା କିଛି ଯଦି ଡାଉଟ୍ ରହିଗଲା ମତେ କମେଣ୍ଟରେ ଜଣେଇବ ତାପରେ ଆମେ ଯିବା ଏଇ ସମୁଦ୍ର ବାୟୁରେ ମୁଁ ଯାହା କହିଲି ତାକୁ ସମରାଇଜ କରିଦେବା ତ ମନେ ଟିକେ ରହିବ ପରି ମୁଁ କହିଲି ସମୁଦ୍ର ବାୟୁ ଜଳ ଭାଗରୁ ସ୍ଥଳ ଭାଗ ଆଡ଼କୁ ପ୍ରବାହିତ ବାୟୁ ପ୍ରବାହକୁ ସମୁଦ୍ର ବାୟୁ କୁହାଯାଏ ଦ୍ୱିତୀୟତଃ ଦିନ ସମୟରେ ଏହି ବାୟୁ ପ୍ରବାହିତ ହୋଇଥାଏ ତୃତୀୟଟି ହେଉଛି ଯେତେବେଳେ ସ୍ଥଳଭାଗ ଉତ୍ତପ୍ତ ହୋଇ ବାୟୁ ଚାପରେ ପରିବର୍ତ୍ତନ ଆସେ ସେତେବେଳେ ଜଳଭାଗରୁ ଶୀତଳ ବାୟୁ ପ୍ରବାହିତ ହୋଇଥାଏ ଏବଂ ସମୁଦ୍ର ବାୟୁ ପ୍ରବାହରେ ମେଘ ସୃଷ୍ଟି ହୁଏ ଯାହାକି ବୃଷ୍ଟିପାତର କାରଣ ହୋଇଥାଏ ଆଉ ଏହି ସମୁଦ୍ର ବାୟୁଟି ଉପକୂଳବର୍ତ୍ତୀ ଅଞ୍ଚଳରେ ବେଶୀ ଅନୁଭୂତ ହୁଏ ଏବେ ଆମେ ଯିବା ଜାଣିବା ସ୍ଥଳ ବାୟୁ କ'ଣ ଆଉ ତାର ଇମ୍ପାକ୍ଟ କ'ଣ ଆଉ ସେ ସୃଷ୍ଟି ହୁଏ କିପରି ଡାଇଗ୍ରାମରେ ଆମେ ଦେଖିପାରୁଛନ୍ତି ସ୍ଥଳ ବାୟୁର ଗୋଟିଏ ଚିତ୍ର ଏଇଠାରେ ଅନେକ ଗୁଡ଼ିଏ ଆଇଟମ୍ସ ରହିଛି ଯେଉଁ ଆଇଟମ୍ସରେ ଦ୍ୱାରା ଆମେ ବୁଝିବା କି ସ୍ଥଳ ବାୟୁ ସୃଷ୍ଟି ହୁଏ କିପରି ତାର ଇମ୍ପାକ୍ଟ କ'ଣ ଆଉ ତାକୁ କାହିଁକି ସ୍ଥଳ ବାୟୁ କୁହାଯାଏ ତ ସ୍ଥଳ ବାୟୁରେ ଆମେ ଦେଖିପାରୁଛନ୍ତି
जल भागटी अछि, स्थल भागटी अछि, जह्न देखा जाउछि, ता सहित मेघ अछि। जह्न अछि माने समयटी होछि राति। त एहि समयरे कोन हुए, जेतेबेले दिन बेले समुद्र वायु प्रवाहित हुए, कोन पै समुद्र वायु प्रवाहित हुए हम जानिले, त रातिरे कोन हुए, जेतेबेले सूर्य अस्त हेइ सारे, सेतेबेले जो स्थल भागटी थाए जे कि बहुत जल्दी उत्तप्त होइते, से सेते जल्दी ठंडा हेइ जाए। जेतेबेले ता ठंडा हेइ जाए, सेतेबेले सेठी शीतल वायु क्रिएट हुए। किंतु जो जलभागटी थाए, से जलभागटी धीरे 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 गरम हुए, आउ गरम है कि राति रे से जल्दी ठंडा हेइ पारे नाही, तो से राति समय रे जलभागटी उत्तप्त थाए। तो जेतेबेले स्थल भाग अपेक्षा जलभागटी उत्तप्त थाए, राति समय रे कोन हुए, जलभागरु जो उत्तप्त वायुटी थाए ता ऊर्ध्वमुखी हुए, जाको आमे कोंती उष्म वायु, जोटा को आमे कोंती ड्राई एयर। तो सेटा कोन हुए, से उष्म वायुटी ऊर्ध्वमुखी हुए, जेतेबेले सेते ऊर्ध्वमुखी हुए, सेतेबेले ता निम्न जगार से उपर उठी जा तल भाग कौन हुए, गोटे लघुचाप केन्द्र सृष्टि हुए। तो एठी स्थान टी परिपूर्ण करने स्थल भाग गुरुचाप स्थल भाग शीतल वायु स्थान टी परिपूर्ण करने आसते बड़े वायुटी स्थल भाग जल भाग को प्रवाहित हुए ताजे स्थल वायु बा लैंड ब्रिज। जेतेबेले जल भाग एवं स्थल भाग मध्य वायुचाप परिवर्तन आसे, एयर प्रेशर रे डिफरेंस आसे, सेते बेले ही एई जिंसटी घटी थाए। ताहा दिन बेले जदी हुए ताहा को कुआ जे समुद्र वायु, आ जदी ता राती रे हुए ताको कुआ जे स्थल वायु। बुझी हैला? तो एमान को द्वारा या हबा द्वारा कौन हुए, मेघ सृष्टि हुए, ता सहित मेघ सृष्टि हेले वृष्टिपात हुए। आउ स्थल वायु द्वारा कौन हुए, जो समुद्र अंचल थाए, से समुद्र अंचल रे जो तापमात्रा टी थाए, जेतेबेले स्थल भागरु शीतल वायु प्रवाहित होवे, सेई तापमात्रा टी ह्रास पाए। एबे बुझी हला समुद्र वायु कहा को कुहंती, काहे के सृष्टि हुए, स्थल वायु कोण, स्थल वायु काहे के सृष्टि हुए, बुझी हला? जदी किछ डाउट रहले मते कमेंट रे जणेबो, ताहले हम समराइज कर देबा कि स्थल वायु किपरि सृष्टि हुए, केतेबेले सृष्टि हुए, तार इंपैक्ट कोण। स्थल वायु स्थल भाग रु जल भाग आड़ को प्रवाहित वायु प्रवाह को स्थल वायु कहा जाए। राति समय रे एही वायु प्रवाहित होई थाए। जेते बेले जल भाग उत्तप्त होई वायु चाप रे परिवर्तन आसे, सेते बेले स्थल भाग रु शीतल वायु प्रवाहित होई थाए। एहा समुद्र अंचल रो तापमात्रा ह्रास करिबारे सहाय्य करे। तो आम जानले जलवायु क्या कहते, स्थलवायु क्या कहते, किपर सृष्टि हमारे कहीं सृष्टि हमारे वीडियो टी किपर लगे मत कमेंट करके जनब। जदि किसी डाउट अच्छे, किसी क्वेश्चन अच्छे, किसी ओपिनियन अच्छे, कमेंट रे लिखिकी दि, तार रेस्पॉन्ड करी। आ वीडियो को अन्य मान सहित शेयर कर, आदि टी भल लगे तेरे लाइक कर दि, चैनल को सब्सक्राइब कर, बेल आइकन को प्रेस कर, ऑल नोटिफिकेशन ऑन रखी था। देखा आगामी वीडियो रे, भले रे रो, सुस्थ रे रो, मत अनुमति दि। बाय बाय।